ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ପାର୍ଲିମାଳ ଗ୍ରାମରେ ଏକ ବିରାଟ ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ଉକ୍ତ ଯାତ୍ରାରେ ସନ୍ଧ୍ୟା ସମୟରେ ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଏହି କଳସ ଯାତ୍ରାରେ ଅନେକ ଗୁଡ଼ିଏ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ଗାଁରୁ ଆରମ୍ଭ କରି ଗାଁ ମୁଣ୍ଡରେ ଥିବା ଏକ ଲାନ୍ତବୁଡ଼ା ନଦୀ କୂଳରେ ନାଚ ଗୀତ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରି ସେଠାରୁ କଳସରେ ପାଣି ଭର୍ତ୍ତି କରି ଆଣି ଗ୍ରାମର ଏକ ବାଲିଯାତ୍ରାର ମନ୍ଦିରରେ କଳସ ସ୍ଥାପନ କରିଥିଲେ। ଏହି ବାଲିଯାତ୍ରାରେ ଆଖପାଖ ଗ୍ରାମର ହଜାର ହଜାର ଲୋକମାନେ ଦେଖିବା ଲାଗି ସୁଅ ଛୁଟିଥାନ୍ତି। ଏହି ଯାତ୍ରାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସନ୍ଧ୍ୟା ସମୟରେ ଘୁମୁରା ସଂକୀର୍ତ୍ତନ ଓ ରାତ୍ର ସମୟରେ ଅପେରା, ଦଣ୍ଡନୃତ୍ୟ ଏବଂ ମୀନା ବଜାର ଦର୍ଶକଙ୍କ ମନକୁ ଆକର୍ଷଣ କରୁଛି। ଖୋଲା ରଙ୍ଗମଞ୍ଚ, ଜଳନ୍ଧର ଦରବାର, ଏସବୁ ଦେଖି ଦର୍ଶକମାନେ ଆନନ୍ଦର ସହିତ ଉପଭୋଗ କରୁଥିବା ବେଳେ ଏହି ବାଲିଯାତ୍ରା ଆୟୋଜନ କରୁଛନ୍ତି ପାର୍ଲିମାଳ ଗ୍ରାମବାସୀ ବୃନ୍ଦ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।